ଭାଇ ତମ କଣ ଗଭର୍ଣ୍ଣମେଣ୍ଟ ଚାକିରି ମିଳିଲା ନାହିଁ ଏ ଲେବର କାମ କରୁଛ? ଆଉ କଣ କରିବା ଆମର ମୁଁ ତ ଆଜିକି 45 ବର୍ଷ ହେଲାଣି କାମ କରୁଛି ଏଇ ଟାଇଲି କାମ ଆଉ କଣ କରିବା ଓଡ଼ିଶା ତ କିଛି କାମ ନାହିଁ ଆଉ ଏଇ ଟାଇଲି କାମ କରୁଛି ଆଳୁ କିଲୋ ହେଇଗଲାଣି 70 କେତେବେଳେ ହେଇଯାଉଛି 75 ରସୁଣ କିଲୋ 560 ଅଦା କିଲୋ 1220 ଆଉ କଣ କରିବା ଏଇ ଓଡ଼ିଶାରେ ଏଇ କାମ କରିବା କଥା ଓଡ଼ିଶାରେ ଜିଲ୍ଲା କେତେଟା? ଓଡ଼ିଶାରେ ଆଗେ ଥିଲା 30ଟି ଏବେ ହେଲାଣି 32ଟି ମୋ ବୁଝିଲା ଜାଣିଛ ନା ଲେଲୋଟକୁ ତା ମା ଦେଇ କଣ ଏ ଜିଲ୍ଲାଟା ନୂଆ ନୂଆ ନା ଲେଲୋଟକୁ ତା ମା ଦେଇ ଆଚ୍ଛା ଆଚ୍ଛା। ହଁ ବା 有人，有人，有人。哎呦我的妈！